ସମୁଦ୍ରରେ ମାଛ ମାରିବାକୁ କଟକଣା ହଟିଛି। ଗତ 1 ତାରିଖରୁ ମାଛ ମାରିବାକୁ ଅନୁମତି ଦେଇଛନ୍ତି ସରକାର। ହେଲେ ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କ ପ୍ରଶ୍ନ, ମାତ୍ର 30% କର୍ମଚାରୀଙ୍କୁ ନେଇ ସମୁଦ୍ରରେ ମାଛ ମାରିବା ସମ୍ଭବ ନୁହେଁ। ଯଦିଓ ମତ୍ସ୍ୟଜୀବୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ତେବେ ସେମାନଙ୍କ କହିବା ହେଲା, ଗୋଟିଏ ବୋଟ୍‌ରେ ସମୁଦ୍ର ଭିତରେ ଜାଲ ଉଠାଇବା ପାଇଁ ପାଖାପାଖି 10 ଜଣ କର୍ମଚାରୀ ଦରକାର ପଡ଼ିଥାଏ। ଯଦି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ କାମ କରିବା ମାଛ ମାରିବା ସମ୍ଭବ ହେବନି। ସେଥିପାଇଁ ସରକାର ଏ କ୍ଷେତ୍ରରେ ନିୟମ କୋହଳ କରିବାକୁ ଦାବି କରୁଛନ୍ତି। ଦୁଇ ମାସ ତ ଆମକୁ ବହୁତ ହଇରାଣ ପକେଇଥିଲା, 2 ମାସ ତ ବନ୍ଦ ହେବାଟା ହେଲା, ତାପରେ ଏଇ ଯେ 15 ଦିନ ଛାଡ଼ କରିଦେଇଛନ୍ତି, ସେଇଟା ବହୁତ ଖୁସି, ବହୁତ ଧନ୍ୟବାଦ ସରକାରକୁ। ଆମେ ଏଇ 2 ମାସ ଭିତରେ ଯେ କଷ୍ଟ ପାଇଛୁ, ଏଇ ଯାହା ହଉ 15 ଦିନ ଯଦି କୋହଳ ପାଇଲୁ, 15 ଦିନ ଭିତରେ ଯଦି ଅବଶ୍ୟ କିଛି ସରକାର ଯଦି ରୋଜଗାର ହେଇଗଲା ଅବଶ୍ୟ ଘର ସଂସାର ଚଳିବ, ସେଇ ହିସାବରେ ଆମେ ତ ଏଇ ଯାଉଛୁ। ଅବଶ୍ୟ ଯାଇକି ଭିତରେ ଯେରକମ ଏଠି ବାହାରେ ଯେରକମ ରହିକି ଏଠି ଯେରକମ କରୁଥୁନୁ, ଆମେ ଡିଷ୍ଟାନ୍ସର କାରବାର କରୁଥୁନୁ, ସେଠି ସେଇରକମ ଡିଷ୍ଟାନ୍ସର କାରବାର କରିବା। ବୋର୍ଡ ତ ଛୋଟ, ସେଇ ଅନୁସାରେ ଯେତିକି କାରବାର ହବ ଡିଷ୍ଟାନ୍ସ ସେତିକିର କାରବାର କରିବା ଆଉ। ଯେ ସରକାରଙ୍କ ଇଏ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ପ୍ରଥମ କଥା ହେଲା ନା ସେକେଣ୍ଡ କଥା ହେଲା ଆପଣଙ୍କର ଯେ ସାମାଜିକ ଦୂରତା ରଖି ଆମେ ମାଛ ବିକ୍ରି କରିବୁ, ସାମାଜିକ ଦୂରତା ରଖି ମାଛ ମାରିବାକୁ ଯିବୁ, ଆମର 10 ଜଣ ଲୋକ ଦରକାର, 15 ଜଣ ଲୋକ ଦରକାର। ସେ ପରିପ୍ରେକ୍ଷୀରେ ଦେଖିଲା ବେଳକୁ ଆମେ ଯଦି 30% ଲୋକ ନେଉ, ଆମକୁ 3 ଜଣ ଲୋକ ଦରକାର କିମ୍ବା 7-6 ଜଣ ଲୋକ ଦରକାର, ସେ ତ ଫିସିଂ କରିପାରିବୁନି। ଆମେ ତ ମାନେ ସମୁଦ୍ରରେ ଜାଲ ଛାଡ଼ି ପାରିବୁନି, ଯେଉଁ ସମୁଦ୍ରକୁ ଯିଏ ଯାଇଛି ସେ ଜାଣିଛନ୍ତି କ'ଣ ତାର ସୁବିଧା ଅସୁବିଧା, ସାମାଜିକ ଦୂରତା ରଖିବା, ତାପରେ ସାମାଜିକ ଦୂରତା ସମୁଦ୍ର ଭିତରେ କେମିତି ରଖିବେ, 8 ଫୁଟର 5 ଫୁଟର 10 ଜଣ ଲୋକ ଶୋଇବେ, ପାଖାପାଖ ଲାଗିକି ଶୋଇବେ, ପାଖାପାଖ ବସିକି ଶୋଇବେ, ବୋଟ୍ଟାର ତା ଆକୃତି ଯେତିକି ବଡ଼ ସେ ତ ସେଇ ଅନୁସାରେ ଚଳିବେ। ଆଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲାର କରିଛି 1 ତାରିଖ ଯିବା ପାଇଁ, 1 ତାରିଖ ଗଲେ ତାପରେ କହୁଛି 30% ଯିବା ପାଇଁ, 30% ଲୋକ କେମିତି ଯିବେ? ଆମେ ତ ବୋଟ୍ ଫିସିଂ କରିବୁ ନା ସେଠି ଯାଇକି ଆମେ କ'ଣ କରିବୁ? ଜାଲ ପକେଇନେ, ଜାଲ ଲୋକ ଧରିବା ପାଇଁ ଲୋକ ଦରକାର। ଆମେ 20 ଜଣ ଯିବା ପରଟା, ଯଦି ଆମେ 4 ଜଣ କି 5 ଜଣ ଯିବୁ, ସେଠି ଜାଲ ଧରି ହେବନି ନା, ଆମେ ଚଳିବୁ କେମିତି? ଗଭର୍ଣ୍ଣମେଣ୍ଟ ଏଭଳିଆ କଲେ ଆମେ ଚଳିବୁ କେମିତି? ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାତ୍ର 30% କର୍ମଚାରୀଙ୍କୁ ନେଇ ମାଛ ମାରିବାକୁ ଯିବେ ମତ୍ସ୍ୟଜୀବୀ। ତେବେ କୋଭିଡ କଟକଣା ମାନିବାକୁ ବାଧ୍ୟ ବୋଲି କହିଛନ୍ତି ସରକାରୀ ଅଧିକାରୀ। କହିଛନ୍ତି ନା, ମେ 31 ତାରିଖ ପର୍ଯ୍ୟନ୍ତ କଟକଣା ରଖିଲେ ଏବଂ ଜୁନ୍ 1ରୁ ସେମାନେ ଫିସିଂ କରିପାରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ଏବଂ 30% କର୍ମଚାରୀ ନେଇକି ମାସ୍କ ଫାସ୍କ ୟୁଜ୍ କରିକି ସେମାନେ ମାଛ ମାରିପାରିକି ତାଙ୍କ ଜୀବିକା ନିର୍ବାହ କରିପାରିବେ। ସେଇଟା ସେମାନେ ଯାହା ହେଲେ ବି ଜୀବନ ଯାହା କମ୍ ପଛେ ବ୍ୟବସାୟ ହଉ, କିନ୍ତୁ ସେମାନେ ଯାଇକି ମାଛ ମାରିକି ଏବଂ ଜୀବିକା ନିର୍ବାହ କରନ୍ତୁ, 4-5 ଜଣ ନେଇକି ଗଲେ ବି ଠିକ୍ ଅଛି। ସମୁଦ୍ର ଭିତରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ତେବେ ସରକାର ଏ ଦିଗରେ କିଏ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରିଛନ୍ତି ମତ୍ସ୍ୟଜୀବୀ। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।